ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଦାସ, ଏଇ ଜଗତସିଂହପୁର ମାଟିର ପୁଅ। ଆପଣଙ୍କ ପାଖରେ ଖେଳିଛି, ବୁଲିଛି, ଆପଣଙ୍କ ଆଗରେ ବଢ଼ିଛି। ଏହି ମାଟିର ପାଣି ପବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଜଗତସିଂହପୁରର ସ୍ୱାଭିମାନ ବଜାୟ ରଖିବା ନିମନ୍ତେ ମୋ ଛାତ୍ର ଜୀବନଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସିଛି। ବହୁ ପ୍ରତିଶ୍ରୁତି ଓ ପ୍ରତାରଣା ପରେ ମୋତେ ଏବେ ସୁଯୋଗ ମିଳିଛି ଆପଣଙ୍କ ସହିତ ନିବିଡ଼ ଭାବରେ ରହି ଆପଣଙ୍କ ସେବା କରିବା ପାଇଁ। ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ସିରିଏଲ ନମ୍ବର 1। ମୋ ଜୀବନ ଏକ ଖୋଲା ବହି। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଆପଣଙ୍କ ଯେକୌଣସି ଅସୁବିଧାରେ ବାଡ଼ ହୋଇ ଠିଆ ହେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଜଗତସିଂହପୁରବାସୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ମୁଁ ସଂକଳ୍ପବଦ୍ଧ। ଆପଣମାନେ ମିଥ୍ୟା ପ୍ରତିଶ୍ରୁତି, କୌଣସି ଚାପ, ଅର୍ଥରେ ପ୍ରଲୋଭିତ ନ ହୋଇ 5 ବର୍ଷ ଭିତରେ ଯେଉଁଭଳି ଭାବରେ ପ୍ରତାରିତ ଓ ନିଷ୍ପେଷିତ ହୋଇଛନ୍ତି, ତାର ଉଚିତ ଜବାବ ଦେବା ପାଇଁ ଆପଣଙ୍କ ପାଖରେ ଏବେ ସୁଯୋଗ ଆସି ପହଞ୍ଚିଛି। ନଈ ବଢ଼ିର ଦୃଶ୍ୟ ଯିଏ ଦେଖିଛି ବା ଅନୁଭବ କରିଛି, ସେ ନଈ ବଢ଼ି ବିଷୟରେ ଲେଖିଲା ବେଳେ ତା ଆଖିରୁ ଦୁଇ ଟୋପା ଲୁହ ଝରିଯାଏ। କିନ୍ତୁ ଯେ ବାହାରୁ ଆସି ନଈ ବଢ଼ି ବିଷୟରେ ରଚନା ବହିରୁ ପଢ଼ି ଲେଖିଥାଏ, ତାର ଆତ୍ମୀୟତା ନଥାଏ। ଆଶା କରେ, ତାକୁ ଆଉ ଥରେ ସୁଯୋଗ ଆପଣମାନେ ଆଦୌ ଦେବେ ନାହିଁ। ସର୍ବଶେଷରେ ମୋର ଅନୁରୋଧ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆପଣ ପଦ୍ମ ଚିହ୍ନରେ ଭୋଟ ଦେଇ ମୋତେ ଜିତାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବି।